କି ବର୍ତ୍ତମାନ ଆମେ ଆସି ସେଠି ପାଖରେ ପହଞ୍ଚି ସାରିଲୁଣି। ବହୁତ ଅଳ୍ପ ବାଟରେ ରହିଲେ ସେଟା ପହଞ୍ଚି ଏକ ତ ଆପଣଙ୍କୁ ଦୂରରୁ ଦେଖାଉଛି କିଛି ଦୃଶ୍ୟ ରହିଛି। ଏଭଳି ଭାବରେ ଆମେ ଆସି ଆମେ ଯିବୁ ସେଇଟାକୁ ଏପଟେ କିଭଳି ମହଲ ଆଗେ ହେଇଛି ସେ ଜାଗାଟା ବର୍ତ୍ତମାନ ସେଇଠି ବି ଯିବୁ ସେଇଟା ଆଗେ ଏକ୍ସପ୍ଲୋର କରିବୁ ଏପଟେ କିଭଳି ଭାବେ ସୁନ୍ଦର ଲାଗୁଛି କିନ୍ତୁ ସୁନ୍ଦର ଲାଗୁଛି। ଏଇଟା ଆମର ହେଲା ଜି ଆଇ ଡ଼ି କଲେଜ। ଏଇ କଲେଜଟି କହୁଛୁ ଜି ଆଇ ଡ଼ି କଲେଜ ଆମର ଏଠାରେ ତ ଜି ଆଇ ଡ଼ି କଲେଜ କିଛି ଜି ଆଇ ଡ଼ି କଲେଜ ପାଖରେ ଆମର ଏଇ ମହଲଟି ଯାହା ଜୟଗୁରୁ କିଛି ବାବା ମାନେ ବାବାମାନଙ୍କର ବୋଧେ ବାବାମାନଙ୍କର ଏଠାରେ ଯିବା। କିଛି ଆସି ଆମେ ଏମିତି ସ୍ଥାନରେ ପହଞ୍ଚି ଯାଇଛୁ ବର୍ତ୍ତମାନ ଏଠାରେ ଷ୍ଟାର୍ଟିଂ ସେଇଠି ଗେଟ୍ ଏଠାରେ ରହିଛି। ଆମ ଭାଇ ଜଣେ ଆସି ପହଞ୍ଚି ସାରିଲାଣି ତ ଆମେ ଆସି ପହଞ୍ଚିଲୁ ଏଠାରେ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରୁ ଏଣ୍ଟ୍ରି କରିବା ଯେମିତିକି ବର୍ତ୍ତମାନ ଆମେ ସେଠି ପହଞ୍ଚିଯାଉ ଦେଖିପାରୁଥିବେ ଏଇଟା ଏଣ୍ଟ୍ରି ପଏଣ୍ଟ କିଛି ଏମିତି ଦୂରରୁ ଦେଖାହେଉଛି କିଛି ଏମିତି ଦେଖାହେଉଛି ଏଠାର ତ ଭିତରୁ ଆମେ ବସିବା। ମେନ୍ ଗେଟ୍ ବନ୍ଦ ଅଛି ଛୋଟ ଗାଡ଼ିରେ ସାଙ୍ଗ ଗାଡ଼ି ଥିବା ତାଲା ପଡ଼ିବ ସାଇକେଲ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଚାଲନ୍ତୁ ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। କିଛି ମୈସା କଣ୍ଡିସନ ବଢ଼ିଆ ଅଛି ଏଠିକାର ବହୁତ କିଛି ସୁନ୍ଦର ଭାବରେ ରଖିଛନ୍ତି ଏଠିକାର କଣ୍ଡିସନଟା ବଢ଼ିଆ ମୋତେ ବହୁତ ଭଲ ଲାଗିଲା ସତ କଥା ଭାଇ। ବର୍ତ୍ତମାନ ମୁଁ ମାଇକ୍ ଆଟାଚ୍ କରିନଥିଲି ବର୍ତ୍ତମାନ ମାଇକ୍ ଆଟାଚ୍ କରିଦେଲି ମୁଁ ସାଉଣ୍ଡ କିଛି ଭଲ ଆସିବ। ଚାଲ ବର୍ତ୍ତମାନ ଭିତରକୁ ଯିବା ଦେଖିପାରୁଥିବେ ଏଠିକାର କିଛି ଏମିତି ରହିଛି ଦୃଶ୍ୟ ଦେଖିପାରୁଥିବେ କେଉଁଦିନ ଲାଗିଛି ମହଲଠୁ କମ୍ ନୁହେଁ। ବର୍ତ୍ତମାନ ଆଗରୁ ବହୁତ ସୁନ୍ଦର ହେଉଥିଲା କିଛି ମାନେ ବର୍ଷ ପାଇଁ ମୋତେ ରଙ୍ଗ ଫଙ୍ଗର କିଛି କାମ ହେଇନି ତ ରଙ୍ଗ ଛାଡ଼ିଯାଇଛି ଦେଖିପାରୁଥିବେ ରଙ୍ଗ କାମ ଚାଲିବ ବୋଧେ ରଙ୍ଗ ବର୍ଷ ପାଇଁ ଛାଡ଼ିଯାଇଛି କିଛି ସେଥିପାଇଁ କିଛି ଖରାପ ଟିକେ ଦେଖାଯାଉଛି ତଥାପି ବହୁତ ସୁନ୍ଦର ଅଛି। ଦେଖିପାରୁଥିବେ ବନ୍ଦେ ପୁରୁଷୋତ୍ତମଙ୍କର ଲାଲ ଖାଇଛି ଜଣା ନାହିଁ ଏଠି କିଏ କେମିତି ହେବେ କ'ଣ କହ କେମିତି କୁଆଡ଼େ ଆମେ ଏଣ୍ଟ୍ରି କରିବା ତ ତଳେ ଆମେ ଆଣିବା କିଛି ନାହିଁ ତ ବର୍ତ୍ତମାନ ଉପରକୁ ଏଣ୍ଟ୍ରି କରିବା ତ ଏଇଠି ସୁ ଖୋଲିକି ବର୍ତ୍ତମାନ ଉପରକୁ ଏଣ୍ଟ୍ରି କରିବା ଉପରକୁ ଯିବା ତ କିଛି ରହିଛନ୍ତି ଏଣ୍ଟ୍ରିର ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ କ୍ଲୋଜ୍ ଅଛି ବୋଧେ ଏଠାରେ ଉପରେ କ୍ଲୋଜ୍ ଅଛି ବୋଧେ ପାରୁଥିବା ଉପରଠୁ ଭ୍ୟୁ କେତେ ସୁନ୍ଦର ଆସୁଛି ଟିକଟ କେତେ ସୁନ୍ଦର ଆସୁଛି ଏଠି ଭ୍ୟୁ ଆପଣମାନେ ଏମିତି ଆମେ ଦେଇକି ଆସିଲେ ସେଠି ସାଇକେଲ ଆମ ଗେଟ୍ କେତେ ସୁନ୍ଦର ଭ୍ୟୁ ଆସୁଛି ଆପଣମାନେ ଦେଖିପାରୁଥିବେ। ଆମେ ଏଠି ପରମିଶନ ମିଳୁଛି କିଛି ନାହିଁ କାହାକୁ ପାଇନୁ ଆମେ ଡାଇରେକ୍ଟ ଏଣ୍ଟ୍ରି କରୁଛୁ ତ ଜାଣିନୁ କ'ଣ ହେବ ଉପରକୁ ଯିବା ବର୍ତ୍ତମାନ ଆମେ କିଛି ବନ୍ଦ ଅଛି ତ ଘଣ୍ଟି ଭିତରେ ପୂଜା ଚାଲିଛି କ'ଣ ହେଉଛି ଚାଲନ୍ତୁ ତଳକୁ ଯିବା ତ ନାହିଁ କ'ଣ ଅଛି ତା ଭିତରେ କ'ଣ ଚାଲିଛି ପୂଜା ଚାଲିଛି କି କ'ଣ ହେଉଛି ସେମିତି କିଛି ମୋତେ ପ୍ଲାନ୍ ନାହିଁ। ଏମିତି କିଛି ରହିଛି ଏଠିକାର ହଲ୍ର ଦୃଶ୍ୟ ଦେଖିପାରୁଥିବେ ଏମିତି କହୁଥିଲେ ଏଠି କିଛି ବାବାଙ୍କର ମାନେ ରହିଛି ତ ଡ୍ରେସ୍ ଏମିତି କିଛି ଦେଖିପାରୁଥିବେ ସମସ୍ତ ପାଖରେ ଏଠି କିଛି ନା କିଛି ଲେଖା ହେଇଛି ଯେମିତିକି ବାବାଙ୍କର ମାନେ କ'ଣ ଏଟା କୁହନ୍ତି ଏତେ ମାନେ ମନେ ପଡ଼ୁନି କିଛି ଲେଖା ହେଇଛି ସବୁ ପଟେ ଲେଖିବା ଦେଖିପାରୁଥିବେ ବର୍ତ୍ତମାନ ସମସ୍ତ ପଟେ ଲେଖା ହେଇଛି ବର୍ତ୍ତମାନ ଏଇଠି ଆସି କିଛି ପଢ଼ିବା ବଞ୍ଚ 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 ତୁମେ ପରିବେଶ ସବୁକୁ ନେଇ ସବୁକୁ ନେଇ ଆଗେଇ ଚାଲ ବଞ୍ଚିବା ବଢ଼ିବା ତାପସ ହୋଇ ତ ବଢ଼ିଆ ବଢ଼ିଆ କିଛି କଥା ଲେଖା ହେଇଛି ଏଠାରେ ବିପର୍ଷ ବର୍ତ୍ତମାନ ଆପଣ ପରିବାରରେ ବହୁତ ସୁନ୍ଦର ଲାଗୁଛି ଏଠିକାର ଶାନ୍ତ ପରିବେଶ ପୁରା ଏଠି ଭିଉ କିଛି ଭଲ ଆସୁଛି କରୁଥିବେ କ'ଣ ଯଦି ଏମିତି ନିଜର ଗୋଟେ ମହଲ ଖଣ୍ଡେ ଥିବ ତ ଆଉ କ'ଣ ଦରକାର ନା ଏତେ ବଡ଼ ଜିନିଷ କରିପାରିବ ନା।
କରିପାରିବନି କାହିଁକି, ଚେଷ୍ଟା କଲେ ସବୁ ହେବ। ତ ଏମିତି କିଛି ରହିଛି ଏଠିକାର ଦୃଶ୍ୟ। ଓ ଭାଇ ସାହ, କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି ସତ କଥା। ଚାଲନ୍ତୁ ବର୍ତ୍ତମାନ ଭିତରୁ ତ କିଛି ଏଣ୍ଟ୍ରି କରିଲାଣି, ଏକ୍ସପ୍ଲୋରେନ୍ସ କରିଲାଣି ନା ଭିତରକୁ, କିଛି ମାନେ ପରମିସନ୍ ନାହିଁ କିଛି ନାହିଁ, ଆମେ ଜାଣିନୁ କ'ଣ ଏତେ କିଛି, ତା ବନ୍ଦ ଅଛି କାହାକୁ ଦେଖିନୁ। ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ, ତଳ ପରିବେଶ ଆପଣ ଏଠିକାର ଦୃଶ୍ୟ ଦେଖିବା, ଏଠି ପରିବେଶ କ'ଣ କେମିତି, ଏଠି କେତେ ସୁନ୍ଦର ହାତର ମାନେ ବ୍ୟବହାର କରାଯାଇଛି। ଚାଲୁ ଆମେ ଦେଖିବା ତାଙ୍କ ଏଠି କିଏ ଅଛନ୍ତି, ତାଙ୍କ ଏଠି ଏଠିକାର ବିଷୟରେ କିଛି ପଚାରିବା, ଜାଣିବା ସବୁକିଛି, ଏଠିକାର କ'ଣ କେମିତି କ'ଣ ଜିନିଷଟା ଏଠି କ'ଣ ପାଇଁ ଏଠି ହେଇଛି, ତ କାହାର ଏଠି ସମାଧି କ'ଣ ଏଠି ସ୍ମୃତି ଦ୍ୱାରା ଏଇଟା ହେଇଛି। ବର୍ତ୍ତମାନ ଖୋଜିବା କିଛି ଲୋକ କିଏ ଅଛନ୍ତି କି, ଖୋଜି ତାଙ୍କ ସହିତ କଥା ହେବା। ଚାଲନ୍ତୁ ବର୍ତ୍ତମାନ ଆମେ ରହିଛି ଏଠିକାର ପଛ ଦୃଶ୍ୟ ଦେଖିପାରୁଥିବ ବର୍ତ୍ତମାନ, ଏମିତି କିଛି ପରିବେଶ ଏଠାରେ ବହୁତ ସୁନ୍ଦର ହେଇଛି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ବର୍ତ୍ତମାନ ଆପଣ ଏଠି, ବହୁତ ବଡ଼ ମଧ୍ୟ ବହୁତ ବଡ଼ ଏଟା ଅଛି ଦେଖିପାରୁଥିବେ। ତ ପଚାର ତାଙ୍କୁ ଲୋକ ଆମେ ଦେଖିବା ପାଇଲୁ, ତାଙ୍କୁ କଥା ତାଙ୍କ ସହିତ କ'ଣ ଏଠିକା ଦୃଶ୍ୟ କିଛି ରହିଛି କ'ଣ ଅଛି, ତ ସେ ଆସନ୍ତୁ ଯାଇଛି ଭିତରକୁ ଆସିବେ କଥା ତାଙ୍କ ସହିତ। ତ ଏମିତି କିଛି ରହିଛି ଏଠିକାର ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ଆପଣ ଘରେ, କେତେ ବଡ଼ ଅଛି, ତ ପରିବେଶ ବହୁତ ସୁନ୍ଦର ଅଛି ଏଠିକାର, ବହୁତ ତା'ର ମାନେ କଷ୍ଟ ରଖାହେଇଛି ଏଠାକୁ, ବହୁତ ଦାୟିତ୍ୱ ରଖାହେଇଛି ଜାଗାକୁ ଦେଖିପାରୁଥିବେ ବର୍ତ୍ତମାନ, ବହୁତ ସୁନ୍ଦର ଅଛି ଏରିଆ ଏଠିକାର। ୱାଇସପ୍ କିଛି ଆଗକାଳର ଜିନିଷ ମଧ୍ୟ ବିଳାମ ହେଇଯାଇଛି, ଆକୁ ଆଗକୁ କୁହନ୍ତି ଚେତକ, ତ ଦେଖିପାରୁଥିବେ ବର୍ତ୍ତମାନ ବହୁତ ସ୍କୁଟର ଆକୁ ଦେଖିପାରୁଥିବେ, ଏଇଟାକୁ ବହୁତ ଲୋକ ଜାଣିଛନ୍ତି ଏଇଟା ସ୍କୁଟର କୁହନ୍ତି। ତ ମୁଁ ଟିକେ ଏ ସାଇଡ଼୍ରେ ଆକୁ ଦେଖେ ଚେତକ, ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଦେଖ କେତେ ସୁନ୍ଦର ହେଇଛି ଏଠିକାର, ବର୍ତ୍ତମାନ ବାହାରିବା ଆଗକୁ ଯିବା, ବହୁତ ସୁନ୍ଦର ଅଛି, ଜଣା ନାହିଁ ଏଇଟା ଏତେ ବଡ଼ ଜାଗାଟା ହେଇଛି, କି ଲୋକ ରହୁଛନ୍ତି, ମୁଁ ତ ଲୋକ କିଛି ଦେଖିବା ପାଇଲିନି କାହାକୁ, ଓ ଏଠି କି ନାହାନ୍ତି କି, ଏତେ ବଡ଼ ତ ଆମ ଦେହ ଲୋକ ପାଇବା କଥା, ବହୁତ ସୁନ୍ଦର ଲାଗୁଛି ପରିବେଶ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସେଟା ହେଇଠି ଅଛ ଦେଖିପାରୁଥିବ ବର୍ତ୍ତମାନ କେଳେ, ଆମେ ଜାଲରୁ ଘରକୁ ଯିବା, ଘରକୁ ଯିବା, ଆମେ ଏଟା ବାହାରି ଯାଇଛୁ, ବହୁତ କଷ୍ଟ କରି ଆସିଲୁ କିନ୍ତୁ କିଛି କହିଲାନି, ଆମେ ବହୁତ ଖରାପ ହେଲା ହତ, ସେ କହିଲେ ପୁଣି କେବେ ଆସିବ ଆଉ କେବେ ଆସିବ, ଆଉ ବିଷୟରେ କିଛି କହିବେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଏଠିକାର କିଛି ଦୃଶ୍ୟ ଏଭଳି ରହିଛି। ତ ବର୍ତ୍ତମାନ ଏଠୁ ବାହାରିବା ଆମେ ଏଠାରୁ, ବାହାରିକିନା ମାର୍କେଟରେ ଯିବା ଭିଡ଼ିଓ କରିବାକୁ, ଯେମିତିକି ବର୍ତ୍ତମାନ ଆମେ ଆସିକି ପହଞ୍ଚାଇଛୁ।
আমার তো যতদিন জমিল হয়ে দেখতে পড়তে সে সাইকেল চাবি করে ব্যস্ত চ্যানেল মুড ডিসক্রিপশন দিয়ে দেবি আপনার যাই কিনা ভাইকে সপোর্ট করবে ডিসক্রিপশন এক লিঙ্ক হব সে সপোর্ট করি।